ରଘୁନନ୍ଦନ ଲାଇବ୍ରେରୀକୁ ନେଇ ପ୍ରଶ୍ନ। କେବେ ହେବ ଲାଇବ୍ରେରୀର ନବକଳେବର? କେଉଁଠି ଅଛି ଲାଇବ୍ରେରୀ ପୁସ୍ତକ ଓ ତାଳପତ୍ର ପୋଥି? ଇତିହାସ ପାଲଟିବାକୁ ଯାଉଛି ପୁରୀର ପୁରାତନ ରଘୁନନ୍ଦନ ଲାଇବ୍ରେରୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବେଳେ ଭଙ୍ଗା ଯାଇଥିଲା ଏମ୍ଆର୍ ମଠର ଏହି ଲାଇବ୍ରେରୀ। ଛଅ ମାସ ମଧ୍ୟରେ ନବୀକରଣ ଓ ଉନ୍ନତିକରଣ ନେଇ ପ୍ରତିଶ୍ରୁତି ମିଳିଲା। ରାଜ୍ୟ ସରକାରଙ୍କ ପକ୍ଷରୁ 25 କୋଟି ଟଙ୍କା ମଧ୍ୟ ମଞ୍ଜୁର ହେଲା, କିନ୍ତୁ ଏଯାଏଁ ଏହାର କୌଣସି କାର୍ଯ୍ୟ ଆରମ୍ଭ ହୋଇନି। କେଉଁଠି ଅଛି ପାଠାଗାରର ଦୁର୍ଲଭ କାଳଜୟୀ ପୁସ୍ତକ? ସୁରକ୍ଷିତ ଅଛି ତ ବେଦ, ଉପନିଷଦ ଓ ପ୍ରାଚୀନ ପୁସ୍ତକର ସମୃଦ୍ଧ ଭଣ୍ଡାର? ତେବେ 5 ବର୍ଷ ଭିତରେ ଇଟା ଖଣ୍ଡିଏ ବି ପଡ଼ିନାହିଁ। ବହି ବାଇଡ଼ିଂ, କେମିକାଲ ପ୍ରୋସେସିଂ, ଡିଜିଟାଇଜେସନ କଥା କହି ସମୟ ଗଡ଼ାଉଛନ୍ତି ଅଧିକାରୀ। ଦୁର୍ଭାଗ୍ୟ ବିଷୟ, ଯେଉଁ ଜାଗାରେ ପୁରୁଣା ସଂସ୍କୃତି କି ପୁରୁଣାକୁ ବଞ୍ଚିକି ରଖାଯାଏ, ତାକୁ ଗୋଟେ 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 ଦିବା ସ୍ୱପ୍ନ ଦେଖାଇକି ପୂର୍ବରୁ ପୂର୍ବ ସରକାର ତାକୁ ଏକ ବିରାଟ ଏକ ଗୋଟେ ଏକ ବିଶ୍ୱସ୍ତରୀୟ ଲାଇବ୍ରେରୀ କରିବେ ବୋଲି କହିଲେ, ତାପରେ ଦେଖିଲା ବେଳେ ସେ ତ ଲାଇବ୍ରେରୀ କଥା ଆଜ୍ଞା ଛାଡ଼ନ୍ତୁ, ସେ ବହି ଗଲା କୁଆଡ଼େ ଦୁର୍ଲଭ ହୋଇ ତାହା ଏକ ଏହା ଏକ ପ୍ରଶ୍ନ ଅଛି, ତାର ଉତ୍ତର ମଧ୍ୟ କେହି ଦେଇପାରୁନାହାନ୍ତି। ସେଥିପାଇଁ ବିଧାନସଭାର ଗୋଟେ ଷ୍ଟାଣ୍ଡିଂ କମିଟି ସରକାର ତାକୁ କରିଛନ୍ତି, ବିରୋଧୀ ଦଳ ଶାସକ ଦଳଙ୍କୁ ନେଇ। ସେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ମଧ୍ୟ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଆମେ ମଧ୍ୟ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆଲୋଚନା କରିଥିଲୁ, ତେଣୁ ସେ ମଧ୍ୟ ଆସି ମଧ୍ୟ ସମସ୍ତଙ୍କ ସହିତ ଆଲୋଚନା କରିଛନ୍ତି ପୁରୀରେ। ତେଣୁ ଆମେ ଆଶା କରୁଛୁ ଯେତେ ଗୁଡ଼ିଏ ପ୍ରକଳ୍ପ ବାକି ରହିଛି ତାହା ନିଶ୍ଚିତ ଭାବରେ ବର୍ତ୍ତମାନର ସରକାର ତାକୁ ଆରମ୍ଭ କରିବେ। ଦେଖନ୍ତୁ, ପୁରୁଣା ଯେଉଁ ରଘୁନନ୍ଦନ ଲାଇବ୍ରେରୀ ଥିଲା, ଲାଇବ୍ରେରୀ ଭାଙ୍ଗିଲା ପରେ ତାକୁ ତାର ସହ ସମସ୍ତ ବହି ଆସି କଲେକ୍ଟ୍ରେଟରେ ଆମର ସଂରକ୍ଷିତ ରହିଛି, ଏବଂ ନୂତନ ଯେତେବେଳେ ଲାଇବ୍ରେରୀ ତିଆରି ହେବ ମାନେ ତାକୁ ଏ ବହି ଗୁଡ଼ିକ ପୁଣି ସେଟାକୁ ଯିବ, ସ୍ଥାନାନ୍ତରିତ ହେବ ଏବଂ ଲୋକମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ ପାଠ ପଠନ କରିବା ପାଇଁ। 1921 ମସିହାରେ ମଠର ମହନ୍ତ ଗଦାଧର ରାମାନୁଜ ଦାସ ତାଙ୍କ ଗୁରୁ ରଘୁନନ୍ଦନ ରାମାନୁଜ ଦାସଙ୍କ ନାମରେ ଏହି ଲାଇବ୍ରେରୀ ପ୍ରତିଷ୍ଠା କରିଥିଲେ। 1936 ମସିହାର ଏକ ରେକର୍ଡ ମୁତାବକ ପାଠାଗାର ମଧ୍ୟରେ 266 ଖଣ୍ଡ ତାଳପତ୍ର ପୋଥି ସମେତ 715 ଖଣ୍ଡ ଇଂରେଜୀ ପୁସ୍ତକ, 811ଟି ଓଡ଼ିଆ, 701ଟି ସଂସ୍କୃତ, 550 ଖଣ୍ଡ ବଙ୍ଗଳା ଓ 483ଟି ହିନ୍ଦୀ ପୁସ୍ତକ ମହଜୁଦ ଥିଲା। ପରବର୍ତ୍ତୀ ସମୟରେ ଭାରତର ବିଭିନ୍ନ ପ୍ରଦେଶରୁ ଅନେକ ଦୁର୍ଲଭ ଗ୍ରନ୍ଥ, ଧର୍ମଗ୍ରନ୍ଥ ପାଠାଗାରକୁ ଆସିଥିଲା। ସେପଟେ ଜିଲ୍ଲାପାଳ କହିଛନ୍ତି ଖୁବ୍ ଶୀଘ୍ର ମନ୍ତ୍ରୀଙ୍କ ସହ ସମୀକ୍ଷା ବୈଠକ ରହିଛି। ଜଗନ୍ନାଥ ଅତିଥି ଭବନ, ରଘୁନନ୍ଦନ ପାଠାଗାର ଓ ପାର୍କିଂ ମିଶାଇ କରାଯାଇଥିବା ବିଲ୍ଡିଂ ଖସଡ଼ାର ପ୍ଲାନ୍ ମଧ୍ୟ ହୋଇଛି। ସରକାରଙ୍କୁ ଅନୁରୋଧ କରିବା ଯେ ଏହାର ସମୀକ୍ଷା କରାଯାଉ, ପ୍ରକୃତରେ ଅଭଡ଼ା ଯୋଜନା କେତେ ଟଙ୍କା ଆସିଥିଲା, କେତେ ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଲା ଏବଂ ଆଉ କ'ଣ କାମ ବାକି ରହିଲା, ଏହାର ସମୀକ୍ଷା କରିକିରି ଆକୁ ବେଗାବେଗି କାମ ଆରମ୍ଭ କରିବା ଦରକାର। ଯଦି ନ କରିବେ ତାହେଲେ ଏଗୁଡ଼ାକ ସବୁ ପଡ଼ିଲା ଅଧାପନ୍ଥରିଆ ହୋଇକରି, ତେଣୁକରି ଆମେ ଆଶା କରିବା ଯେ ସରକାର ବୋଧେ ଦୃଷ୍ଟି ଦେବେ। ବର୍ତ୍ତମାନ ବିଲ୍ଡିଂର ପ୍ଲାନ୍ଟି ଫାଇନାଲ୍ ପ୍ରସ୍ତୁତ କରାଯାଇଛି, ବାକି ଯାହା ବି ଡିଟେଲ୍ସ ଆପଣ କହୁଛନ୍ତି, ଆମର ଟେଣ୍ଡର ପ୍ରୋସେସ୍ ହେଉ ଲୋକେସନ୍ ହେଉ, ତା ଉପରେ ସେ ଯେଉଁ ଆସନ୍ତା କିଛି ଦିନ ଭିତରେ ମିଟିଂ ହେବ ମାନ୍ୟବର ମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ, ଯେଉଁ ଓବିସିସି ଏବଂ ୱାର୍କସ ଡିପାର୍ଟମେଣ୍ଟର ପୁରୀ ଜିଲ୍ଲାରେ ଚାଲୁଥିବା ସମସ୍ତ ପ୍ରୋଜେକ୍ଟସର ଡେଭଲପମେଣ୍ଟ ଉପରେ ରିଭ୍ୟୁ ହେବ, ସେ ତା ଦେହରେ ଏଇଟା ଧାର୍ଯ୍ୟ କରିକି ଇମିଡିଏଟ୍ଲି ପ୍ରୋଜେକ୍ଟଟିକୁ କାର୍ଯ୍ୟକାରୀ କରାଯିବ। ତେବେ ସର୍ବଦା ଐତିହ୍ୟ ଓ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ନୂତନ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବେ ବୋଲି ଜନସାଧାରଣ ଓ ବୁଦ୍ଧିଜୀବୀ ଆଶା ବାନ୍ଧିଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ, ଗଣେଶ ଓ ବିକ୍ରମଙ୍କ ସହ ପ୍ରିୟଦର୍ଶନ ମହାନ୍ତି ଓ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।